ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ନିକଟରେ ରହିଛି ବେନିସାଗର। ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହା ଓଡ଼ିଶାର ଥିଲା। ଯେତେବେଳେ ରାଜ୍ୟ ବିଭାଜନ ହେଲା ସେତେବେଳେ ପ୍ରଥମେ ବିହାର ରାଜ୍ୟ, ପରେ ଝାଡ଼ଖଣ୍ଡରେ ଏହା ସାମିଲ ହେଲା। 2003 ମସିହାଠାରୁ ପ୍ରତ୍ନତାତ୍ତ୍ୱିକ ବିଭାଗ ଏଠାରେ କାମ କରୁଛି। ଏହି ବିଭାଗ ଶାଳ ଜଙ୍ଗଲ କାଟିବା ପରେ ଅନେକ ଘର ଓ ଦେବାଦେବୀ ମୂର୍ତ୍ତି ସେଠାରୁ ଉଦ୍ଧାର କରିଛି। ଏହାଛଡ଼ା 7 ଶିବ ମନ୍ଦିରର ଭଗ୍ନାଂଶ ମିଳିବା ସହିତ 5 ଶିବଲିଙ୍ଗ ମଧ୍ୟ ଉଦ୍ଧାର କରିଛି ବିଭାଗ। ଏହି ସ୍ଥାନରେ 340 ମିଟର ଲମ୍ବା ଏବଂ 300 ମିଟର ଓସାରାର ଏକ ପୋଖରୀ ମଧ୍ୟ ରହିଛି। ଆହୁରି ଅନେକ ଜିନିଷ ଏଠାରୁ ବାହାରିବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ଥିଲା ସେ ସମୟରେ ଖିଚିଙ୍ଗ ଓ ବେନିସାଗର ଗୋଟିଏ ରାଜାଙ୍କ ଅଧୀନରେ ରହିଥିଲା। ଏହି ଦୁଇଟି ସ୍ଥାନର ମହତ୍ତ୍ୱ ଅଲଗା ରହିଥିଲେ ମଧ୍ୟ ଏଠିକାର ମୂର୍ତ୍ତିକୁ ନେଇ ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରାୟ ସମାନ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ବେନିସାଗର ଉପରେ ଗବେଷଣା କରୁଥିଲେ ମଧ୍ୟ ଅନେକ ରହସ୍ୟ ଏବେ ବି ରହିଛି। ଲୋକ ବହୁତ ଦୂର ଦୂରରୁ ଲୋକ ଆସନ୍ତି ବୁଲିବା ପାଇଁ, ଜାଣିଛନ୍ତି ଏଇଟା ଗୋଟେ ଆର୍କିଓଲୋଜିଷ୍ଟ ଏରିଆ, ଆଉ ଏଠାରେ ସବୁ ପୁରୁଣା ଜିନିଷ ସଂଗୃହିତ ହୋଇଯାଇଛି। ଆମର ମ୍ୟୁଜିୟମ୍ ଗୋଟେ ମଧ୍ୟ ଅଛି, ଏଠି ଯାହା ବି ଜିନିଷ ମିଳିଛି ମୂର୍ତ୍ତି ସବୁ ମ୍ୟୁଜିୟମ୍ ଭିତରେ ରଖାଯାଇଛି। ଆଉ ଏଠି ମ୍ୟାକ୍ସିମମ୍ ଟେରାକଟା ଜିନିଷ ସବୁ ୟୁଜ୍ ହେଉଥିଲା, ମାଟି ପାତ୍ର ସବୁ, ସେ ସବୁ ମଧ୍ୟ ସଂଗୃହିତ ହୋଇ ରହିଛି। ଏଇଟା ସରେକଳା ଖର୍ଷୁଆଠୁ ଏ ବେନିସାଗର ଏସବୁ ମୟୂରଭଞ୍ଜ ଥିଲା, ଏବଂ ବେନିସାଗରଟା ହେଉଛି ଖିଚିଙ୍ଗର ଗୋଟେ ଅଂଶ ବିଶେଷ। ଏଇଟା ଖିଚିଙ୍ଗ ରାଜଧାନୀ ଭିତରେ ଥିଲା, ଯେଉଁଟାକି ପରେ ଭାରତ ସ୍ୱାଧୀନତା ପରେ ଯେଉଁଟାକ 1947 ମସିହାରେ ବିହାରକୁ ଯାଇଥିଲେ ଯଥା ବର୍ତ୍ତମାନ ଝାଡ଼ଖଣ୍ଡ ରହିଛି, କିନ୍ତୁ ସିଏ ହେଲେ ମୟୂରଭଞ୍ଜର ଅଂଶ ବିଶେଷ, ଖିଚିଙ୍ଗର ଅଂଶ ବିଶେଷ। ୟା ସେ ଏସା ମତଲବ ଏଷ୍ଟିମେଟ୍ କିଆ ଗିଆ ହେ କି 5ବିଂ ଶତାବ୍ଦୀ ସେ ଲେକର କେ 17ବିଂ ଶତାବ୍ଦୀ ତକ ୟେ ରଚା ବସା ରହା, ଉସକେ ବାଦ ସେ ଧୀରେ ଧୀରେ ୟହାଁ କା ଜୋ ସଂସ୍କୃତି ହେ ଔର ୟହାଁ ସେ ଧୀରେ ଧୀରେ ବିଧ୍ୱଂସ ହୋତା ଗିଆ ଔର ଅଭି ସଂସ୍କୃତି ମୃତପ୍ରାୟସୀ ହୋ ଗଈ। ଲେକିନ ଅଭି ବର୍ତ୍ତମାନ ସ୍ୱରୂପ ମେ ଜବ ସେ ହମାରେ ପୁରାତତ୍ତ୍ୱ ବିଭାଗ କା ଇସ ପେ ନଜର ଗିଆ ଇସକେ ତବ ସେ ଲେକର କେ ସଂରକ୍ଷଣ କା କାର୍ଯ୍ୟ କର କିଆ ଜାନେ ଲଗା। ଅଭି ବହୁତ ସାରେ ପୁରାତତ୍ତ୍ୱ କେ ତରଫ ସେ ଖୁଦାଇ କରନେ ମେ ବହୁତ ଚିଜ କୋ ପ୍ରାପ୍ତି ହୁଈ। ରିସେଣ୍ଟଲି ହାଲ ହି ମେ ଜୋ ହେ ଶିବ ମନ୍ଦିର ଶିବଲିଙ୍ଗ କା ପ୍ରାପ୍ତି ହୁଈ, ଏକ ବଡ଼ା ସା ବରାମଦା ମେ ମନ୍ଦିର କା ପ୍ରାପ୍ତି, ବହୁତ ସାରି ମୂର୍ତ୍ତିଆ ନିକାଲି ଗଏ ଜିସେ ହମାରେ ଡିପାର୍ଟମେଣ୍ଟ କେ ତରଫ ସେ ସଂଗ୍ରହିତ କିଆ ଜା ରହା ହେ। ଏହି ଅଞ୍ଚଳରେ 50 କିଲୋମିଟର ଭିତରେ ଅନେକ ସ୍ଥାନରେ ବିଭିନ୍ନ ସାମଗ୍ରୀ ରହିଛି ଯାହା ଖନନ ପରେ ଜଣାପଡ଼ିବ। କିମ୍ବଦନ୍ତୀ ଅନୁସାରେ ବେନିସାଗର ପୋଖରୀରେ ମଧ୍ୟ ଗୋଟିଏ ସୁନାର ମନ୍ଦିର ଥିବା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରମାଣ ଖୋଜା ଚାଲିଛି। ଏଠାରୁ ମିଳିଥିବା ବିଭିନ୍ନ ପ୍ରକାରର ମୂର୍ତ୍ତି ଏବଂ ନିତ୍ୟ ବ୍ୟବହାର ସାମଗ୍ରୀରେ 1500 ବର୍ଷ ପୁରୁଣା କଳା, ସଂସ୍କୃତି ଓ ପରମ୍ପରା ଦେଖିବାକୁ ମିଳୁଛି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।